ଛାତି ମାଡ଼ ହେଇଛି। ଇଏ ଓଡ଼ିଆ ସ୍ୱାଭିମାନର ବିଜୟ, ପ୍ରଭୁ ଜଗନ୍ନାଥ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦରୁ ସ୍ୱାଭିମାନୀ ଧାମନଗର ବାସୀ ଆଜି ଏ ବିଜୟ ସୁର ସୂର୍ଯ୍ୟବଂଶୀକୁ ଆଜି ବିଜୟ ମଣ୍ଡିତ କରିଛନ୍ତି। ସର୍ବୋପରି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେ ଭଦ୍ରକ ଜିଲ୍ଲାର ବରିଷ୍ଠ ନେତା, ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ମୋର ବନ୍ଧୁ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତଥା ବିଶ୍ୱେଶ୍ୱର ଟୁଡୁ, ସମସ୍ତ ନେତୃବୃନ୍ଦଙ୍କର ଯେଉଁ ଧାମନଗରବାସୀଙ୍କୁ ପାଖରେ ପହଞ୍ଚିବା, ସେମାନଙ୍କ ସହିତ ମିଶିବା, ଇଏ ବିଜୟ ମଣ୍ଡିତ କରିଛି। ସର୍ବୋପରି ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ଯେଉଁ କଠିନ ପରିଶ୍ରମ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ବିଜୟ ଓଡ଼ିଆ ସ୍ୱାଭିମାନର ବିଜୟ, ଏ ବିଜୟ ପ୍ରଭୁ ଲିଙ୍ଗରାଜ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦର ବିଜୟ, ଏ ବିଜୟ ସ୍ୱାଭିମାନୀ ସ୍ୱାଭିମାନୀ ଧାମନଗରବାସୀ ଯୁବ ସାଥୀ ମାତୃଶକ୍ତି ଏବଂ ସର୍ବୋପରି ଇଏ ଧାମନଗରର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଇଏ ସମସ୍ତଙ୍କର ବିଜୟ, ଇଏ ଗଣତନ୍ତ୍ରର ବିଜୟ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ରାଜ୍ୟରେ କିଭଳି ହେବ, ଗରିବ ଲୋକ ତାର ହକ୍ ପାଇବେ, ଓଡ଼ିଆ ଲୋକ ତାର ହକ୍ ପାଇବେ, ସେ ଦିଗରେ ଲଢ଼େଇ କରିଛି, ଆଗାମୀ ଦିନରେ ଲଢ଼େଇ କରିବ। ଏ ଲଢ଼େଇ ଗରିବ ଲୋକଙ୍କର ମୋଦି ପଠାଉଥିବା ଯୋଜନାର ଘରେ ଘରେ ପହଞ୍ଚିବା ପାଇଁ ଏ ଲଢ଼େଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ଲଢ଼େଇ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଜାରି ରଖିବେ। ନିଶ୍ଚିତ ରୂପେ ଇଏ ଭୋଟ ତ ଆସିବ, ଏଥିରେ କୌଣସି ଅଯୁକ୍ତତା ନାହିଁ। ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ମଧ୍ୟ ଏ ନିର୍ବାଚନ ଲଢ଼ିବ। ଦେଖନ୍ତୁ ନିଶ୍ଚିତ ରୂପେ ଇଏ ତ ଗଣତାନ୍ତ୍ରିକ ପ୍ରକ୍ରିୟା।